ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ଚରିତ୍ରର ଝିଅକୁ ଆପଣ କେମିତି ଚିହ୍ନିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ସେ ଝିଅର କ୍ୟାରେକ୍ଟର କେମିତି ବା ଚରିତ୍ର କେମିତି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଝିଅର କପଡ଼ାକୁ ଦେଖିବେ ଏବଂ ସେ ଝିଅର ଜୀବନଶୈଳୀକୁ ଦେଖନ୍ତୁ। ଦେଖନ୍ତୁ କି ଯେଉଁ ଝିଅର ଚରିତ୍ର ଭଲ ନଥାଏ, ତ ସେ ଝିଅର ଦେଖିବେ କି ସେ ଚାହିଁବ କେମିତି ମୁଁ ଲୋକମାନଙ୍କୁ ଆକର୍ଷକ କରିବି। ସେଥିପାଇଁ ଦେଖିବେ କି ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବ ଏବଂ ଯଦି ସେ କୌଣସି ଜାଗାରେ କାମ କରୁଥିବ, ତ ସେ କ୍ଷେତ୍ରରେ ଦେଖିବେ ସେ ଲୋକମାନଙ୍କୁ କେମିତି ଆକର୍ଷିତ କରିବେ। ସେଥିପାଇଁ ଦେଖିବେ ସେ ଛୋଟ ଡ୍ରେସ୍ ପିନ୍ଧିବ ବା ତା'ର ଶରୀରକୁ, ଶରୀରର ମାନେ ଅଙ୍ଗ ପ୍ରଦର୍ଶନ କରିବ। ସେମିତି ଟାଇପ୍ର ସେ କାମ କରିବ, କାରଣ ସେ ଚାହିଁବ କି ୟାର ମୋ ପ୍ରତି ପୁରୁଷମାନେ ଆଟ୍ରାକ୍ସନ୍ ହୁଅନ୍ତୁ, ମାନେ ଆକର୍ଷିତ ହୁଅନ୍ତୁ, ଯାହାଦ୍ୱାରା ମୁଁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବି ଏବଂ ସେମାନଙ୍କର ଟଙ୍କା ମାଧ୍ୟମରେ ମୁଁ ଏନ୍ଜୟ କରିବି। ତ ଏଇ ସଂକେତଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ ଯେଉଁ ଝିଅର ଚରିତ୍ର ଭଲ ନଥାଏ। କିନ୍ତୁ ଯେଉଁ ଝିଅର ଚରିତ୍ର ଭଲ ଥାଏ ନା, ସେ ଝିଅର ତା'ର ଡ୍ରେସ୍କୁ ଦେଖିବେ ନା, ପୁରା ଭଲ ଭାବରେ ଡ୍ରେସ୍ ପିନ୍ଧିକି ସବୁବେଳେ ନିଜକୁ ସମ୍ମାନ ଭାବରେ ରଖିବାକୁ ଚେଷ୍ଟା କରିଥାଏ। ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଝିଅର ଅଧିକାଂଶ ପୁଅ ସାଙ୍ଗ ଥାନ୍ତି। ଇଏ ଦେଖନ୍ତୁ କି ଯେଉଁ ଝିଅର ନିଜର କ୍ୟାରେକ୍ଟର ପ୍ରତି ତା'ର ଧ୍ୟାନ ହିଁ ନାହିଁ ବା ନିଜର କ୍ୟାରେକ୍ଟର କେତେ ମୂଲ୍ୟ ଦିଏ ନାହିଁ, ତ ସେ ଝିଅର ସାଙ୍ଗ ଅଧିକାଂଶ ପୁଅମାନେ ହିଁ ଥାନ୍ତି ଏବଂ ସେ ଚେଷ୍ଟା କରେ କେମିତି ସେ ପୁଅମାନଙ୍କ ସହିତ ମିଶିକି ସେ ପୁଅମାନଙ୍କ ପରେ ଲାଇଫ୍କୁ ଏନ୍ଜୟ କରିବା ପାଇଁ ଚାହିଁବ। କାରଣ ସେମିତି କେବେ ହେଇପାରିବ ନାହିଁ, କାରଣ ପୁଅ ପୁଅ ଅଟନ୍ତି, ଝିଅ ଝିଅ ଅଟନ୍ତି। ତେଣୁକରି କି ଯେଉଁ ଝିଅ ପୁଅମାନଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରୁଥିବ ଏବଂ ସେ ଘରେ ଅପେକ୍ଷା ଅଧିକ ବାହାରେ ରହୁଥିବ, ତ ସେଇ ଝିଅର ଚରିତ୍ର କଦାପି ଭଲ ନଥାଏ। ତ ଏଇ ସଂକେତ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ସ୍ୱାମୀଙ୍କ ପ୍ରତି ସେ ଉଦାସୀନ ରହିବ। ମାନେ ଆପଣ ଯେଉଁ ଝିଅକୁ ମ୍ୟାରେଜ୍ କରିଛନ୍ତି, ତ ସେଇ ଝିଅ ଆପଣଙ୍କୁ ନେଇକି ଉଦାସ ହେଇକି ରହିବ। ଆପଣ ତାଙ୍କୁ, ଆପଣଙ୍କୁ ନେଇକି ସେ ସନ୍ତୁଷ୍ଟ ରହିବ, କିନ୍ତୁ ଉଦାସ ହେଇକି ରହିବ। କେମିତି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଆପଣ ତାଙ୍କୁ ଖାଇବା ଦେଉଛନ୍ତି, ତାଙ୍କୁ ପୋଷୁଛନ୍ତି, ତାଙ୍କର ସବୁ କିଛି ଜିନିଷ ଆଣିକି ଦେଉଛନ୍ତି, ତ ସେଟାକୁ ନେଇକି ସନ୍ତୁଷ୍ଟ ଅଛି, କିନ୍ତୁ ଉଦାସୀନ ଏଥିପାଇଁ ରହିବ ଯେ କି ତାଙ୍କୁ ହିଁ ଜଣା ଅଛି ଏ ପ୍ରଶ୍ନର। କାରଣ ଝିଅମାନଙ୍କର ମନରେ କ'ଣ ଚାଲିଛି ଆପଣଙ୍କୁ କେବେ ଜଣାପଡ଼ିବ ନାହିଁ। ଏବଂ ମୁଖ୍ୟ କଥା ହେଉଛି, ଯେଉଁ ଝିଅ ଆପଣଙ୍କୁ ନେଇକି ଉଦାସୀନ ଥିବ ନା, ତ ସେଇ ଝିଅଟା ନିହାତି ଦେଖିବ କି ଆପଣଙ୍କ ସହିତ ସେ ଅନ୍ୟ ପୁରୁଷ ସହିତ ସେ ସମ୍ପର୍କ ରଖିବ, ଅନ୍ୟ ପୁରୁଷ ସହିତ ସେ ମିଶିବ ଏବଂ ଆପଣଙ୍କ ବିଷୟରେ ସେ ଏଣେ ତେଣେ କଥା କହିବ। ତ ଏ ସଂକେତ ନିହାତି ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁ ଝିଅର କ୍ୟାରେକ୍ଟର ଭଲ ନଥାଏ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଝିଅଟା ମିଛ ଅଧିକ କହିବ। ଦେଖନ୍ତୁ କି ଯେଉଁ ଝିଅର ଚରିତ୍ର ଭଲ ନଥାଏ, ତ ସେଇ ଝିଅ ପାଖରେ ମିଛ ବାହାନା ଅଧିକ ଦେଖିବାକୁ ମିଳିଥାଏ। ଦେଖନ୍ତୁ କି ଆପଣ ତାଙ୍କୁ କିଛି କହିଲେ ଏବଂ ସେ ଆପଣଙ୍କୁ କିଛି କହିଲା ଏବଂ କହିଲା କି ମୁଁ ଏଇ କାମଟା ଏଇ ଦିନ ଭିତରେ କରିକି ଦେବି ବା ଏଇଟା ଦେଇଦେବି, ବା ସେ ଆପଣଙ୍କୁ ଟଙ୍କା ନେଇଗଲା ଆପଣଙ୍କଠାରୁ, କିନ୍ତୁ ସେ ଟଙ୍କା ଫେରିବ ନାହିଁ, ବରଂ ସେ ଏମିତି ବାହାନା କରିବ ଯେମିତିକି ଆପଣଙ୍କୁ ଲାଗିବ କି ନା ଝିଅଟା ସତ କହୁଛି, କିନ୍ତୁ ଝିଅଟା ସେ କ୍ଷେତ୍ରରେ ମିଛ କହୁଥିବେ। ଏଇ କ୍ଷେତ୍ରଟା, ଏଇ ଏମିତିକା ଜିନିଷ ନା ଆପଣ ଦେଖିବେ କି ଆପଣଙ୍କ ସାଙ୍ଗ ପାଖରେ ବା ଆପଣଙ୍କ ଜୀବନରେ ନିହାତି ହୋଇଥିବ, କାରଣ ସେମାନେ ଚାହାନ୍ତି କି ୟାର ମୁଁ ତା'ର ଟଙ୍କା ନେଇ କେମିତି ମୁଁ ଏନ୍ଜୟ କରିବି। ବୁଝିପାରିଲେ? ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଝିଅ ଘର ଅପେକ୍ଷା ବାହାରେ ଅଧିକ ରହିବ। ଦେଖନ୍ତୁ କି ଯେଉଁ ଝିଅର ତା'ର ଫ୍ୟାମିଲି ପ୍ରତି କିଛି ସମ୍ମାନ ନାହିଁ, ମାନେ ମୋର ପରିବାର ଯାଆନ୍ତୁ ପୁରା ଗରିବ, ସରି, ମାନେ ମୋର ପରିବାର ଯାଆନ୍ତୁ, ଯାହା ତାଙ୍କର ସହିତ ହେଉଛି ହଉ, ମୁଁ କିଛି ବୁଝିବି ନାହିଁ, ବାସ୍ ମୁଁ ମୋର ଜୀବନରେ କେମିତି ଖୁସି ରହିବି, ସେଥିପାଇଁ ଦେଖିବେ କି ସେ ବାପା ମାଆଙ୍କ ସହିତ ସେ ମଧ୍ୟ ଖରାପ ବ୍ୟବହାର କରିଥାଏ। ତା ସହିତ ସେ ଲୋକମାନଙ୍କ ସହିତ ସେ ମଧ୍ୟ କିଛି କିଛି ଛୋଟ ଛୋଟ କଥାରେ ମଧ୍ୟ ଖରାପ ବ୍ୟବହାର କରିବ। ମାନେ ଆପଣ ତାଙ୍କୁ ଯଦି କିଛି କହିଲେ, କିନ୍ତୁ ସତ କଥା ହିଁ କହୁଛନ୍ତି, କିନ୍ତୁ ସେ ଶୁଣିବ ନାହିଁ। ଆପଣ ତାକୁ ଟିକେ ଅଧିକ କହିଦେବେ ନା, ସେ ଆପଣଙ୍କ ଉପରେ ଚିଡ଼ିଯିବ। ଚିଡ଼ି ଯାଇକି ସେ ଆପଣଙ୍କର ପାଟିତୁଣ୍ଡ କରିବ। ଏମିତି ଟାଇପ୍ର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଥିଲାଗି କିଛି ସଂକେତ ଯେଉଁଟା ଆପଣଙ୍କୁ ଚରିତ୍ର ଝିଅ ପାଖରେ ଦେଖିବାକୁ ମିଳିଥାଏ।